ଆଜି ଆମେ ଗୋଟେ ବହୁତ ସୁନ୍ଦର କଥାଟା ଜାଣିବା କି କେଉଁ କେଉଁ କଥା ସ୍ତ୍ରୀକି କହିବେନି। ଗୋଟେ ଝିଅଟି ବାହା ହେଇସାରି ବୋହୂ ହେଇସାରିବା ପରେ ସବୁବେଳେ ଚେଷ୍ଟା କରିଥାଏ ତା ଶାଶୁଘର ଲୋକଙ୍କୁ ସବୁବେଳେ ଖୁସିରେ ରଖିବା ପାଇଁ। ତେଣିକି ତାକୁ ଯେତେ କଷ୍ଟ ହେଉଥାଉ ନା କାହିଁକି, ସମସ୍ତଙ୍କ ମନ ମୁତାବକ, ମାନେ ସମସ୍ତଙ୍କ ମନ ବୁଝି କାମ କରିବା ପାଇଁ ସେ ଚେଷ୍ଟା କରେ। ଏଇଠି ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ କରିବି। ଗୋଟେ ଝିଅ ବାହା ହେଇସାରିବା ପରେ ଯେତେବେଳେ ବୋହୂ ହେଇକି ଆସେ, ଗୋଟେ ବୋହୂର କର୍ତ୍ତବ୍ୟ କାହିଁକି ଆରମ୍ଭ ହେଇଯାଏ? ଗୋଟେ ବାପା ମା ପୁଅକୁ ବାହା କରି ଗୋଟେ ବୋହୂଟେ ପାଉଛନ୍ତି, ଗୋଟେ ବାପା ମା ଝିଅଟେ ବାହା କରି ଗୋଟେ ଜ୍ୱାଇଁଟେ ପାଉନାହାନ୍ତି କି? ତାହେଲେ ସବୁବେଳେ ବୋହୂର କର୍ତ୍ତବ୍ୟଟି କାହିଁକି ଦେଖାଯାଏ? ତାପରେ ବି ଯଦି ବୋହୂର କୌଣସି କାମରେ ଏତିକି ଟିକେ ଭୁଲ ହେଇଗଲା, ତାହେଲେ କ'ଣ ଶୁଣିବାକୁ ପଡ଼େ? ତ ବାପା ମା ତତେ କ'ଣ କିଛି ଶିକ୍ଷା ଦେଇନାହାନ୍ତି? ଏମିତି କାମ କରୁଛୁ, ତତେ କିଛି ସଂସ୍କାର ଦେଇନାହାନ୍ତି? ଏଇଠି ଗୋଟେ କଥା ମନେ ରଖିଥିବେ ଆଜ୍ଞା, ଗୋଟେ ଝିଅ ସବୁ ସହିପାରେ, କିନ୍ତୁ ବାପା ମାଆଙ୍କର ବେଜିତ କେବେ ବି ସେ ସହ୍ୟ କରିପାରେନି। ଆଉ ସବୁଠୁ ବେଶୀ ବାଧେ କ'ଣ କହିଲେ, ଯେତେବେଳେ ଶାଶୁଘର ଲୋକ କେତେବେଳେ ଏମିତି କଥା କୁହନ୍ତି ଆଉ ତାଙ୍କ ପାଖରେ ତାଙ୍କ ସ୍ୱାମୀଟି ଛିଡ଼ା ହେଇକି ସବୁକିଛି ଧୀରେ ଧୀରେ ଶୁଣୁଥାନ୍ତି, ସେଇଟା ବହୁତ କଷ୍ଟ ଦିଏ। ତେଣୁକରି ଗୋଟେ ସ୍ୱାମୀର କର୍ତ୍ତବ୍ୟ ହେଉଛି ସ୍ତ୍ରୀର ପ୍ରତ୍ୟେକ ସୁବିଧା ଅସୁବିଧା, ଭଲ ମନ୍ଦରେ ତା ସାଥିରେ ସାଥୀ ହେଇକି ଛିଡ଼ା ହେବା। ହଁ ଆଜ୍ଞା, ସ୍ୱାମୀ ସ୍ତ୍ରୀ ହେଉଛନ୍ତି ଗୋଟେ ଗାଡ଼ିର ଦୁଇଟି ଚକ। ଯଦି ଦୁଇଟି ଚକ ଏକା ସମାନରେ ନ ଗଲା, ତାହେଲେ ସଂସାରର ଚକ, ସଂସାରର ଗାଡ଼ି ଆଗକୁ ବଢ଼ିପାରିବନି। ତେଣୁକରି ଯେଉଁ ଝିଅ ତା ନିଜ ଖୁସିକୁ ଜଳାଞ୍ଜଳି ଦେଇ ଆପଣମାନଙ୍କ ଖୁସିକୁ ଧ୍ୟାନ ରଖୁଛି, ତା ମୁତାବକ କାମ କରୁଛି, ତ ତାର ଖୁସି, ତାର ମନ କଥା ବୁଝିବା ବି ଆପଣମାନଙ୍କର କର୍ତ୍ତବ୍ୟ। ଠିକ୍ ନା ନାହିଁ? ଆପଣମାନେ ମୋତେ ନିହାତି ରୂପେ କମେଣ୍ଟରେ ଜଣାଇବେ। ରହିଲି, ନମସ୍କାର।